ଆସନ୍ତୁ ଆଜି ଆମେ ବନେଇବା ଏକ ନୂଆ ଟେଷ୍ଟି ରେସିପି, ଯାହାକି ହେଉଛି ଆମର ଚିଲି ପନିର ସିଙ୍ଗଡ଼ା ରେସିପି। ତ ଆସନ୍ତୁ ଆମେ ଏବେ ରେସିପିକୁ ଯିବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ବାଉଲରେ ମଇଦା ନେଇଯାଇଛି ଗୋଟେ ବାଉଲ। ତାକୁ ଆମେ ଭଲ ଭାବରେ ଚଲାଇ ନେବା। ଦେଖନ୍ତୁ, ଚଲା ସାହାଯ୍ୟରେ। ତାପରେ ଆମେ ଏବେ ସେଥିରେ କିଛି କଳା ଜିରା ପକାଇବା ଏବଂ ସ୍ୱାଦ ଅନୁସାରେ ଲୁଣ ଏବଂ କିଛି ତେଲ ପକାଇବା। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା, ଭଲ ଭାବରେ ଗୋଳାଇ ନେବା। ଏଠି ଆମ ଖାସ୍ତା ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ସେଥିରେ ପାଣି ଦେଇ ରୁଟି ପରିକା ଆମେ ଯେମିତି ଚକଟନ୍ତି ସେମିତି ଚକଟି ନେବା। ଅଳ୍ପ ଅଳ୍ପ ପାଣି ଦେଇ ଚକଟିବା। ତ ଦେଖନ୍ତୁ, ଏଠି ମୁଁ ବହୁତ ଭଲ ଭାବରେ ଚକଟି ନେଉଛି। ଆମର ସିଙ୍ଗଡ଼ାର ପାଗ ପାଇଁ ଆମେ ଟିକେ ତାକୁ ଟାଣ କରି ଚକଟିବା। ଦେଖନ୍ତୁ, ଏଇଭଳି ଭାବେ ଆପଣମାନେ ଚକଟି ନେବେ। ଆମେ ଏଠି ଚକଟି ନେଇଗଲୁ। ତାକୁ ଏବେ ଆମେ 20ରୁ 25 ମିନିଟ୍ ଘୋଡ଼ାଇ ଛାଡ଼ି ନେବା। ତ ଦେଖନ୍ତୁ, ଏଠି ମୁଁ ପନିରକୁ ଏଇଭଳି ଛୋଟ ଛୋଟ ଭାବରେ କାଟି ନେଇଛି। ଏଥିରେ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ନେଇଛି ଏବଂ କିଛି ହଳଦୀ ଗୁଣ୍ଡ ନେଇଛି, କିଛି ଲଙ୍କା ଗୁଣ୍ଡ ନେଇଛି ଏବଂ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଠି ତାକୁ ଆମେ ଭଲ ଭାବରେ ଗୋଳାଇ ନେବା। ଏଠି ଆମେ ଭଲ ଭାବରେ ଆମ ପନିରକୁ ମିକ୍ସ କରିନେବା। ଦେଖନ୍ତୁ, ଏଠି ଆମ ପନିର ମିକ୍ସ ହେଇଗଲା। ଏବେ ତାକୁ ଆମେ ଗରମ ତେଲରେ ଫ୍ରାଏ କରିବା। ତ ଏଠି ମୁଁ ପନିରକୁ ପକାଇ ନେଲି ଫ୍ରାଏ କରିବା ଲାଗି। ଦେଖନ୍ତୁ, 5ରୁ 7 ମିନିଟ୍ ଆମେ ତାକୁ ଫ୍ରାଏ କରିବା। ଏଠି ଦେଖନ୍ତୁ, ଆମ ପନିର ଫ୍ରାଏ ହେବାକୁ ଆସିଲାଣି। ଏବେ ଆମେ ତାକୁ ଗୋଟେ ପାତ୍ରକୁ ବାହାର କରି ନେବା। ସେଇ କଡ଼େଇରେ ଆମେ କିଛି ତେଲ ପକାଇବା ଏବଂ ସେଥିରେ କିଛି ରସୁଣ ଅଦା ପକାଇବା ଏବଂ କଞ୍ଚା ଲଙ୍କା କିଛି ପକାଇବା ଏବଂ ସେଥିରେ କିଛି କଟା ଯାଇଥିବା ପିଆଜ ପକାଇବା। ଏଠି ଏବେ ଆମେ କଟା ଯାଇଥିବା କ୍ୟାପ୍ସିକମ୍ ପକାଇ ନେବା ଏବଂ ତାକୁ 2ରୁ 3 ମିନିଟ୍ ଆମେ ଭାଜିବା। ତ ଏଠି ଦେଖନ୍ତୁ, ଆମର 2ରୁ 3 ମିନିଟ୍ ହୋଇ ଆସିଲାଣି। ଆମର ଏବେ ହୋଇଗଲାଣି କ୍ୟାପ୍ସିକମ୍ ଏବଂ ପିଆଜ, ଦେଖିପାରୁଛନ୍ତି। ଏବେ ଆମେ ସେଥିରେ କିଛି ଗୋଲମରିଚ ଗୁଣ୍ଡ, ଏବେ ସ୍ୱାଦ ଅନୁସାରେ କିଛି ଲୁଣ ଏବଂ ଟମାଟୋ ସସ୍। ଟମାଟୋ ସସ୍ ପକାଇବା ଦ୍ୱାରା ବହୁତ ଭଲ ସ୍ୱାଦ ଆସିଥାଏ। ଏବଂ କିଛି ସୋୟା ସସ୍, ଅଳ୍ପ ସୋୟା ସସ୍ ଏଠି ନେବେ। ତାକୁ ଆମେ ଭଲ ଭାବରେ ମିଶାଇ ନେବା। ତାପରେ ସେଥିରେ ଆମେ ଏବେ କିଛି କର୍ଣ୍ଣଫ୍ଲୋର୍ ଗୋଳିକି ରଖିଛନ୍ତି। ତ ଏବେ ଆମେ ଏଥିରେ କିଛି କର୍ଣ୍ଣଫ୍ଲୋର୍ର ପାଣି ଦେବା ଏବଂ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ସେଥିରେ ପନିର ଆଡ଼୍ କରିବା। ପନିରକୁ ଆମେ ସେଥିରେ ଭଲ ଭାବରେ ମିଶାଇ ନେବା। ଏହିସବୁ ପ୍ରସ୍ତୁତି ଆମେ ହାଇ ଫ୍ଲେମ୍ରେ କରିବା। ଦେଖନ୍ତୁ, ପନିର ଭଲ ଭାବରେ ମିଶିଗଲାଣି। ଏବେ ଆମେ ସେଥିରେ କଟା ଯାଇଥିବା ଧନିଆ ପତ୍ର ପକାଇବା ଏବଂ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ତାକୁ ଆମର ବାହାରୁ ଷ୍ଟଫିଂ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ତାକୁ ଅଲଗା ପାତ୍ରକୁ ବାହାର କରିନେବା। ଏଠାରେ ଦେଖନ୍ତୁ, ଆମେ ଯେଉଁ ସିଙ୍ଗଡ଼ା ପାଇଁ ଡୁଅ କରିଥିଲେ ଭଲ ଭାବରେ ହୋଇଯାଇଛି। ଏବେ ତାକୁ ଆମେ ଗୋଟେ ଗୋଲ କରି ନେଇଯିବା। ଯେମିତି ଆମେ ରୁଟି ବେଲନ୍ତି, ଟିକେ ତେଲ ଦେଇକି ଆମେ ସେମିତି ବେଲିବା। ଏଠି ଆମ ଗୋଲ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ତାକୁ ଦୁଇ ଭାଗରେ କାଟି ନେବା। ଦେଖନ୍ତୁ, ଏବଂ ଗୋଟେ ଭାଗରେ ଏମିତି ତାକୁ ପାଣି ଦେବା। ଦେଖନ୍ତୁ, ମୁଁ ଏଠି ପାଣି ଦେଉଛି। ତାକୁ ଏବେ ଆମେ ବୁଜିଦେବା। ଏଠି ଆମେ ତାକୁ ଟ୍ରାଙ୍ଗଲ୍ ଭାବରେ କରିକି, ତିନି କୋଣ ଭାବେ କରିକି ଆମେ ଏଭଳି ଭାବରେ ବୁଜି ନେବା ଭଲ ଭାବରେ। ଏବେ ଦେଖନ୍ତୁ, ଆମର ଷ୍ଟଫିଂ ଦେବା ଲାଗି ବହୁତ ଭଲ ହୋଇଛି। ଏବେ ଆମେ ଷ୍ଟଫିଂ ଦେବା। ଏମିତି ଷ୍ଟଫିଂ ଦେଇ ଏବେ ଆମେ ତାକୁ ଏଇଭଳି ଭାବେ ଆସ୍ତେ ଆସ୍ତେ ବୁଜିଦେବା। ଦେଖନ୍ତୁ, ଆମେ ଏଟାକୁ ଭଲ ଭାବରେ ବୁଜିଦେବା, ନହେଲେ କଡ଼େଇରେ ଛାଣିଲା ବେଳେ ଫିଟି ଆସିବ। ଦେଖନ୍ତୁ, ମୁଁ ଏଠି ବହୁତ ଭଲ ଭାବରେ ଆମର ସିଙ୍ଗଡ଼ା ଭଲ ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଆମେ ଏଠି ତେଲ ଗରମ କରିନେଇଥିଲୁ। ଆମର ଏଠି ତେଲ ଗରମ ହୋଇଯାଇଛି। ଏବେ ଆମେ ସିଙ୍ଗଡ଼ା ଗୁଡ଼ିକ ସେଥିରେ ଗୋଟି ଗୋଟି କରି ପକାଇ ନେବା। ଦେଖନ୍ତୁ, ଏଠି ଆମର ସିଙ୍ଗଡ଼ା ଆସ୍ତେ ଆସ୍ତେ ଏମିତି ଫୁଲିବାକୁ ଆସିଲାଣି। ଆମେ ତାକୁ ଭଲ ଭାବରେ ଫ୍ରାଏ କରି ନେବା। ଏଠି ଆମେ 10 ମିନିଟ୍ ହେବ ଫ୍ରାଏ କରିବା। ଦେଖନ୍ତୁ, ଆସ୍ତେ ଆସ୍ତେ କଲର୍ ବି ଚେଞ୍ଜ ହେବାକୁ ଆସିଲାଣି। ଏଠି ଆମର ସିଙ୍ଗଡ଼ା ବହୁତ ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏବେ ତାକୁ ଆମେ ଗୋଟେ ଜାଗାକୁ ବାହାର କରି ନେବା। ଦେଖନ୍ତୁ, ଏଠି ଆମର ବହୁତ ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି ଚିଲି ପନିର ସିଙ୍ଗଡ଼ା ରେସିପି। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।